ସୁଖ ଯୋଗାଡ଼ କରିବାକୁ ଅସମର୍ଥ ସିଏ ଅନ୍ୟକୁ କି ସୁଖ ଦେବା ମୋ ପାଇଁ ଖୁସି ଯୋଗାଡ଼ କରିବାକୁ ଅସମର୍ଥ ମୋ ଖୁସିକୁ ଅନ୍ୟକୁ ବାଣ୍ଟିବାରେ ମୁଁ ପୁରା ସିଦ୍ଧ ଯେମିତି ମୋ ଖୁସି ତତେ ଦେଇ ଦେଇଛି ରେ ତୁ ଦେଲ ଆମେ ତୋ ଉପରେ ଗୋଟେ ଭୋଗ କଲି ସେ ବାଦଳରେ ମୋ ପାଖକୁ ଚାଲି ଆସିଲା ଶେଷରେ ନିର୍ଲଜ ମୋ ନେଇ ନିଜ ସ୍ତ୍ରୀର ବଧୁବେଶ ଦେଖିବାକୁ ଆସିଛି ନିର୍ଲଜ ପୁରୁଷ ତମେ ଏତେ ନିକଟ ସତେ ବି ବାରମ୍ବାର ଚାଲି ଆସୁଛ ମୁହଁ ଦେଖେଇବା ପାଇଁ ଘର ଧରିନି ଏମିତି ଜୀବନ ସୀତା ଏଟା ଏମିତି ଶାସ୍ତି এই কামতে কাউকে পুরুষটাকে এମିତି ଶାସ୍ତି ଦେବା ଦରକାର ଏମିତି ସେ ଏଠାକୁ ଆସିବାକୁ ସାହସ କରିବନି ତୁ ମୋ ଉପରେ ଲୋଲୁପ ଦୃଷ୍ଟିରେ ପକେଇବ ଏକଥା କରିବ କିଏ ଏଟା ଉପଯୁକ୍ତ ଶାସ୍ତି ଦରକାର ରାମ ରାମ ରେ বনবাসর নির্বাণ দণ্ড করিনি বাবা চাকবাসর মরণ করি কোনটা বিদাসে করে তেমে সহি পারিবনি বাবা আরে তু না দে পারুছু মো পারিনি কাটিনি